ଥରେ ଗୋଟିଏ ହାତୀ ନଦୀ ପାଖକୁ ଗଲା। ସେ ନିଜ ଶୁଣ୍ଡରେ ନଦୀରୁ ପାଣି ନେଇ ନିଜ ଉପରେ ପକାଇ ନିଜକୁ ଭଲ ଭାବରେ ସଫା କଲା। ଏପରି ଭାବରେ ସେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଏବଂ ସତେଜ ହୋଇଗଲା। ସମ୍ପୂର୍ଣ୍ଣ ସଫା ହେବା ପରେ ହାତୀଟି ଯେତେବେଳେ ରାସ୍ତାରେ ଯାଉଥିଲା ସେତେବେଳେ ସେ ଦେଖିଲା ଯେ ସାମ୍ନାରୁ ଗୋଟିଏ ଘୁଷୁରୀ ଆସୁଛି। ସେହି ଘୁଷୁରୀଟି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା କାଦୁଅରେ ଲିପ୍ତ ଥିଲା। କାଦୁଅରେ ଭର୍ତ୍ତି ଥିବା ଘୁଷୁରୀକୁ ଦେଖି ହାତୀଟିଏ ଏକ ପାଖକୁ ହଟିଗଲା ଏବଂ ତାକୁ ଯିବା ପାଇଁ ରାସ୍ତା ଦେଲା। ଘୁଷୁରୀଟି ଯିବା ପରେ ନିଜ ସାଙ୍ଗମାନଙ୍କ ପାଖକୁ ଯାଇ କହିଲା, ତୁମେ ଦେଖିଲ ମୁଁ କେତେ ଶକ୍ତିଶାଳୀ ଯେ ମୋତେ ଦେଖି ଏତେ ବଡ଼ ହାତୀ ବି ରାସ୍ତାରୁ ହଟିଗଲା। ଯେତେବେଳେ ହାତୀର ସାଙ୍ଗମାନେ ଏକଥା ଶୁଣିଲେ ସେମାନେ ହାତୀ ପାଖକୁ ଆସି ପଚାରିଲେ ଯେ ସେ କାହିଁକି ଡରିଯାଇ ରାସ୍ତା ଛାଡ଼ିଲା। ଏହା ଶୁଣି ହାତୀଟି ହସି ହସି କହିଲା, ମୁଁ ସେ ଘୁଷୁରୀକୁ ଦେଖି ଡରି ନାହିଁ। ମୁଁ ଚାହିଁଥିଲେ ତାକୁ ମୋ ଗୋଡ଼ ତଳେ ଚାପି ଦେଇଥାନ୍ତି, କିନ୍ତୁ ଘୁଷୁରୀଟି ସମ୍ପୂର୍ଣ୍ଣ କାଦୁଅରେ ଭର୍ତ୍ତି ଥିଲା ଏବଂ ମୁଁ ଏବେ ସଫା ହୋଇ ଆସିଥିଲି। ମୁଁ ଚାହୁଁନଥିଲି ଯେ ସେ ମୋ ପାଖ ଦେଇ ଗଲାବେଳେ ତାର କାଦୁଅ ମୋ ଦେହରେ ଲାଗୁ, ସେଥିପାଇଁ ମୁଁ ତାକୁ ରାସ୍ତା ଦେଲି। ଏହି ଛୋଟ କାହାଣୀରୁ ଆମେ ଏହି ଶିକ୍ଷା ପାଉ, ଚୁପ୍ ରହିବା ହିଁ ବଡ଼ ଉତ୍ତର। ପ୍ରତ୍ୟେକ ଯୁକ୍ତି, ଝଗଡ଼ା କିମ୍ବା ବାଦ ବିବାଦର ଉତ୍ତର ଦେବା ଜରୁରୀ ନୁହେଁ। ବେଲେ ବେଲେ ନୀରବତା ଅବଲମ୍ବନ କରିବା ବା ଏକ ପାଖକୁ ହଟିଯିବା ହିଁ ସବୁଠୁ ବଡ଼ ଉତ୍ତର ହୋଇଥାଏ। କାଦୁଅରେ ପଥର ଫିଙ୍ଗନ୍ତୁ ନାହିଁ। କୌଣସି ନାସମଝ ଲୋକ ସହିତ ଯୁକ୍ତି କରିବା କାଦୁଅରେ ପଥର ଫିଙ୍ଗିବା ବୋଲି। ପଥର ଛୋଟ ହେଉ ବା ବଡ଼, କାଦୁଅ କେବଳ ଆପଣଙ୍କ ଉପରକୁ ହିଁ ଛିଟିକି ଆସିବ। କିଛି ଲୋକ କେବଳ ନିଜର ଜିଦ୍, ଅହଙ୍କାର ଏବଂ ରାଗରେ ବଞ୍ଚନ୍ତି। ସେମାନଙ୍କୁ ବୁଝେଇବାରେ ନିଜର ଶକ୍ତି, ଶାନ୍ତି ଏବଂ ସମୟ ବର୍ବାଦ କରିବାର କୌଣସି ଲାଭ ନାହିଁ। ଯିଏ ଚୁପ୍ ରହିବା ଜାଣେ ସେ ଜିତିବା ଜାଣେ, କାରଣ ନୀରବତା ଆପଣଙ୍କୁ ନିୟନ୍ତ୍ରଣ ଦେଇଥାଏ ଏବଂ ନିୟନ୍ତ୍ରଣରେ ରହିବା ହିଁ ପ୍ରକୃତ ଶକ୍ତି ଅଟେ। ଯଦି ଆପଣମାନେ ବୁଝିଲେ ବେକାର ଲୋକଙ୍କୁ ଉତ୍ତର ଦେବା ଜୀବନର ସବୁଠାରୁ ବଡ଼ ଭୁଲ, ତାହେଲେ ଅବଶ୍ୟ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲିଖନ୍ତୁ ମୁଁ ଶାନ୍ତିକୁ ଚୟନ କରେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କାହାଣୀକୁ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।